ଆଚ୍ଛା, ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା ହେବେ, କିନ୍ତୁ ସ୍ତ୍ରୀର ବାପା ମାଆଙ୍କୁ ମଝିରେ ଟାଣିବ ସ୍ୱାମୀ ଘୋଷାଡ଼ିବ। କାହିଁକି? ପ୍ରାୟ ଘରେ ମୁଁ ଦେଖି ଆସିଲିଣି, କେଉଁ ଘରେ ସ୍ୱାମୀ ସ୍ତ୍ରୀ କଳି ହେବେ, ସ୍ତ୍ରୀ ସ୍ୱାମୀର ବାପା ମାଆଙ୍କୁ ଘୋଷାଡ଼ିବ। କାହିଁକି? କଳି ତ 2 ଜଣ ହେଉଛନ୍ତି, ସ୍ୱାମୀ ଏବଂ ସ୍ତ୍ରୀ। ତାହେଲେ ଉଭୟ ଘରର ପରିବାର ମଝିରେ ଆସି କାହିଁକି ପଶୁଛନ୍ତି? ସ୍ୱାମୀ କହୁଥିବ ତୋ ବାପା ଅମକ, ସ୍ତ୍ରୀ କହୁଥିବ ତୋ ମା ଅମକ। ଆଚ୍ଛା ଭାଇ, ଯଦି ସ୍ୱାମୀ ସେଇଠି କହିବ ଯେ ତୋ ବାପା ଏମିତି, ତୋ ମା ଏମିତି, ସେଠି ରାଗ ସମୟରେ ସ୍ତ୍ରୀ ତ ଅଭିୟସଲି ମୁହଁ ଖୋଲିବ ନା। ତାହେଲେ ଝଗଡ଼ା ତ ନିଜ ଭିତରେ ହୁଏ, ସେଥିରେ ବାପ ମା ମଝିରେ କାହିଁକି ପଶନ୍ତି? ହ୍ୱାଇ?